ଏଇଟା ହେଉଛି ଆମର ଗୋଟେ ପ୍ରିମିୟମ୍ ଶୋରୁମ୍ର କନସେପ୍ଟ ଆମେ ଲାଷ୍ଟ ଇୟର୍ ଷ୍ଟାର୍ଟ କରିଥିଲୁ, ତ ସେହି ହିସାବରେ ଏଇଟା ଗୋଟେ ଆମର ନେକ୍ସଟ ମାଇଲ୍ ଷ୍ଟୋନ୍। ରାଜା ଫର୍ଣ୍ଣିଚର 2.0 ତାଙ୍କର ସେକେଣ୍ଡ ଷ୍ଟୋର୍, ଏଇଟା ପ୍ରିମିୟମ୍ ଷ୍ଟୋର୍ରେ ସେ ଆମକୁ ସହଯୋଗ କରିଛନ୍ତି ତାଙ୍କର ପ୍ରମିସେସ୍ ଭିତରେ ଆମର ଗ୍ରାଉଣ୍ଡ ଫ୍ଲୋର୍ରେ। ଏଇ ଷ୍ଟୋର୍ଟି ଆପଣ ଦେଖୁଛନ୍ତି କେତେ ବଢ଼ିଆ ଷ୍ଟୋର୍ ହୋଇଛି। ଏଠି ଏଇଟା ଗୋଟେ ଏକ୍ସପିରିଏନ୍ସ ସେଣ୍ଟର, ଏଠି ମ୍ୟାଟ୍ରେସ୍ର ଡିସପ୍ଲେ, ମ୍ୟାଟ୍ରେସ୍ର ଫିଲିଂ, ମ୍ୟାଟ୍ରେସ୍ର ଟଚ୍ ଆଣ୍ଡ ଫିଲ୍ର ଯେଉଁ କନସେପ୍ଟ ଆମେ ଷ୍ଟାର୍ଟ କରିଥିଲୁ, ଏଇଟା ତା'ର ଗୋଟେ ଆଉ ଗୋଟେ ମାଇଲ୍ ଷ୍ଟୋନ୍ ଯେଉଁଟା ମୁଁ କହିଲି ଆପଣଙ୍କୁ। ତ ନର୍ମାଲି କ'ଣ ହୁଏ କି ମ୍ୟାଟ୍ରେସ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ମ୍ୟାଟ୍ରେସ୍ କିଣିବା ପାଇଁ ଆସିଛନ୍ତି, ସେମାନେ କ୍ଲିଅରଲି ତାଙ୍କ ପାଇଁ କନସେପ୍ଟ କ୍ଲିଅର୍ ନଥାଏ ସେଟା କେଉଁ ମ୍ୟାଟ୍ରେସ୍ ନେବେ, କ'ଣ ନେବେ, କ'ଣ ଅପସନ୍ ଅଛି ତାଙ୍କ ପାଇଁ। ତ ତା'ର ଯେଉଁ କନଷ୍ଟିଟ୍ୟୁଣ୍ଟ ଆନ୍ସର୍ସ ସେଇଟା ଡିଲର୍ ସାଙ୍ଗେ ଡିସ୍କସନ୍ କରିକି ତାଙ୍କୁ ସଜେସନ୍ କରାଯାଏ କି ଆପଣ ଏଇ ମ୍ୟାଟ୍ରେସ୍ଟା ଆପଣଙ୍କ ଏଜ୍ ଅନୁସାରେ କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ ସାଙ୍ଗରେ ଏଇଟା ଫିଟ୍ ହୁଏ। ତ ସେଇ କନସେପ୍ଟଟା ପ୍ରାୟ ଆମେ ଯେତେବେଳେ ଫିଲ୍ କରିଛୁ ଏଜ୍ ଏ ଇଣ୍ଡଷ୍ଟ୍ରି ଲିଡର୍, ତ ସେଇଟା ଗୋଟେ ସ୍କାର୍ସିଟ୍ ଥିଲା ଯେଉଁଟାକି ଆମେ ତାକୁ ଫିଲ୍ଅପ୍ କରିବାକୁ ଆସିଛୁ। ତ ଆପଣ ଦେଖନ୍ତୁ ଯେମିତି ମାନେ ମ୍ୟାଟ୍ରେସ୍ ସାଙ୍ଗରେ ମ୍ୟାଟ୍ରେସ୍ ଆକ୍ସେସୋରିଜ୍, ଇନ୍ଷ୍ଟିଚ୍ୟୁସନାଲ୍ ପ୍ରଡ଼କ୍ଟସ୍, ଆଉ ଆପଣ ବହୁତ କ୍ରିଏଟିଭ୍ ଜିନିଷ ଯେମିତି ଆପଣଙ୍କର ଚାଇଲ୍ଡମାନଙ୍କର ବେଡ୍ରୁମ୍ କନସେପ୍ଟ ଯେଉଁଟା, ଆପଣଙ୍କର ଓଲ୍ଡ ଏଜ୍ର କନସେପ୍ଟ ଯେଉଁଟା, ଏବଂ ମାଷ୍ଟର୍ ବେଡ୍ର କନସେପ୍ଟ ଯେଉଁଟା, ତାକୁ ନେଇକି ଆମର ଏଇଟା କନସେପ୍ଟଟା ଷ୍ଟାର୍ଟ ହେଇଛି। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ସେଣ୍ଟର ସୌକିନ୍ ମ୍ୟାଟ୍ରେସ୍ ପ୍ରିମିୟମ୍ ଶୋରୁମ୍ ସେଗମେଣ୍ଟର। ମ୍ୟାଟ୍ରେସେସ୍ ଅଛି ଆମର, ପିଲୋଜ୍ ଅଛି ଆମର, ବେଡ୍ସିଟ୍ସ ଅଛି, ଡୁବେଟ୍ସ ଅଛି, ଡୁବେଟ୍ କଭର୍ସ ଅଛି। ତ ଆକ୍ସେସରିଜ୍ର ଯାହା ବେଡ୍ରୁମ୍ରେ ରହେ ସବୁଗୁଡ଼ାକ ତା ସାଙ୍ଗରେ ଏମିତି ହେଲା। ଯେଉଁମାନେ ଆଜିକାଲି ନୂଆ ନୂଆ ଘର କରୁଛନ୍ତି, ଆପାର୍ଟମେଣ୍ଟସ୍ ହଉ କି ନିଜର ହୋମ୍ ହଉ, ତ ବେଡ୍ ତ କିଣନ୍ତି ଉଡ଼େନ୍ ହେଲା କି ମେଟେରିଆଲ ହେଲା, ତା ଉପରେ ଯେଉଁ ଜିନିଷ ଦରକାର ଶୋଇବା ପାଇଁ କମ୍ଫର୍ଟେବୁଲ୍, ସେଇଟା ହେଉଛି ମ୍ୟାଟ୍ରେସ୍। ଆଉ ମ୍ୟାଟ୍ରେସ୍ର ରିକ୍ୱାରମେଣ୍ଟ ସେମାନେ ସର୍ଚ୍ଚ କରିବା ହିସାବରେ ଆସିକି ଷ୍ଟୋର୍ରେ ଦେଖନ୍ତି ତାଙ୍କ ରିକ୍ୱାରମେଣ୍ଟ ହୁଏ ସେଇଟା। ହଁ, ସୋଗନିଶ ବର୍ତ୍ତମାନ ସ୍କିମ୍ ଚାଲିଛି, କନଜ୍ୟୁମର୍ ସ୍କିମ୍, ଆପଣଙ୍କର ବେଡ୍ସିଟ୍ସ, ପିଲୋଜ୍, ମ୍ୟାଟ୍ରେସ୍ ସାଙ୍ଗରେ ଅଛି, ତା ସାଙ୍ଗେ ସାଙ୍ଗେ ହେଭି ଅଫର୍ ବି ଅଛି। ଆଉ ଏବେ ଦିନେ ଦୁଇ ଦିନ ପାଇଁ ଆପଣଙ୍କର କିମ୍ବା ତିନି ଦିନ ପାଇଁ ଆମର ଷ୍ଟୋର୍ ମ୍ୟାନେଜର୍ ଯାହା ବି କହିବେ ଓନର୍, ତାଙ୍କ ହିସାବରେ ପାଖାପାଖି 25% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଅନ୍ ଦ ଫ୍ଲାଟ୍ ମାନେ ଏକ୍ସେପ୍ଟ ଆକ୍ସେସରିଜ୍ ଆମେ କଷ୍ଟମର୍କୁ ଅଫର୍ କରିବୁ ବର୍ତ୍ତମାନ। ହଁ, ଆଗକୁ ଆପଣ ଆସୁ ଦୁର୍ଗା ପୂଜା ଅଫର୍ ଦିଆହେବ, ଏବେ ଅବିକା ତ ଆମର ଅପ୍ ଟୁ 30% ପର୍ଯ୍ୟନ୍ତ ଅଫର୍ ଅଛି, ତା ଦେହରେ କିଛି 5000 ଉପରକୁ ହେଲେ କିଛି ଗିଫ୍ଟ ବି ରଖିଛୁ। ଆଉ ଆଗକୁ ଆପଣ ଆସୁଛୁ ଯେଉଁ କହିଲେ ଦୁର୍ଗା ପୂଜାରେ ବି କିଛି ଅଫର୍ ବାହାର କରାଯିବ, 15 ଦିନ ପୂର୍ବରୁ ସେଇଟା ଡିକ୍ଲେୟାର୍ କରାହେବ। ଅବିକା ନୂଆ ଦୋକାନ କରିଛି, ଆମର ରଖିଛୁ ମିନିମମ୍ 5000 ଉପରକୁ ହେଲେ ଯାହା ହେଲେ ଗୋଟେ ଗିଫ୍ଟ ଆମେ ଦେବୁ। ଇଏ ଆମ ରାଜା ଫର୍ଣ୍ଣିଚର ସେକେଣ୍ଡ ଷ୍ଟୋରୁମ୍, ଆମେ ସେକେଣ୍ଡ ଶୋରୁମ୍ ଓପନିଂ କରୁଛୁ ଆମର ଡିଷ୍ଟ୍ରିକ୍ଟ ସେଣ୍ଟର ପଦ୍ମଜା ପ୍ରିମିୟମ୍ ହୋଟେଲ୍ ଅପୋଜିଟ୍ରେ। ଆମେ କଷ୍ଟମର୍ଙ୍କ ପାଇଁ ରଖିଛୁ ଏକ୍ସାଇଟିଂ ଅଫର୍ ସହ, ଆଉ ଅପ୍ ଟୁ 30% ଅଫ୍, ଆଣ୍ଡ କଷ୍ଟମର୍ ଏଭ୍ରି ପର୍ଚେଜ୍ରେ 5000 ଏବଭ୍ ଆମେ ଆସ୍ୟୋର୍ ଗିଫ୍ଟ ମିଳିବ। ଆଣ୍ଡ ଅଲ୍ସୋ କଷ୍ଟମର୍ଙ୍କୁ ଆମେ ଫ୍ରି ଡେଲିଭରି ଟ୍ରାନ୍ସପୋର୍ଟେସନ୍ ସର୍ଭିସ୍ ଦେଉଛୁ ବି। ଆଉ ଆଜିକା ଡେଟ୍ରେ ଆମେ ସୌକିନ୍ ପ୍ରିମିୟମ୍ ମ୍ୟାଟ୍ରେସ୍ର ଆମେ ତା'ର ଅଥୋରାଇଜ୍ ଶୋରୁମ୍ କରିଛୁ, ଯାହାକି ଆମେ କଷ୍ଟମର୍ଙ୍କ ପାଇଁ ଭଲ ରେଞ୍ଜର କଷ୍ଟମର୍ଙ୍କ ପାଇଁ ଭଲ ପ୍ରଡ଼କ୍ଟ ଆଉ ଭଲ ମ୍ୟାଟ୍ରେସ୍ କଷ୍ଟମର୍ଙ୍କୁ ପ୍ରୋଭାଇଡ଼୍ କରିବା ପାଇଁ ଇଏ କରୁଛୁ। ସୌକିନ୍ ମ୍ୟାଟ୍ରେସ୍ ସହିତ ଆମେ 5-6 ଏବଭ୍ ଜଡ଼ିତ ଥିଲୁ, ବଟ୍ ଆମେ କଷ୍ଟମର୍ ପ୍ରିମିୟମ୍ ସେଗମେଣ୍ଟର ପ୍ରଡ଼କ୍ଟ ପ୍ରୋଭାଇଡ଼୍ କରିବା ଚାହୁଁଛୁ, ତ ସେଥିପାଇଁ ଆମେ ସୌକିନ୍ର ପ୍ରିମିୟମ୍ ଷ୍ଟୋର୍କୁ ଆମେ ଅଥୋରାଇଜ୍ ନେଲୁ ବୋଲି ନୂଆ ଷ୍ଟୋର୍ ପାଇଁ ପ୍ରିମିୟମ୍ ସବୁରେ, ଯାହାକି ଆପଣ ନର୍ମାଲ୍ ଷ୍ଟୋର୍ରେ ସୌକିନ୍ର ଯେଉଁ କମ୍ଫର୍ଟ କ୍ୱାଲିଟି ଆପଣ ପାଇବେନି, ବାକି ପ୍ରିମିୟମ୍ ଷ୍ଟୋର୍ରେ ଆପଣ ୟୁନିକ୍ ପ୍ରଡ଼କ୍ଟ ରହିବ, ୟୁନିକ୍ ପ୍ରଡ଼କ୍ଟ ଯେଉଁଟାକି ଆପଣ କଷ୍ଟମର୍ର ଅର୍ଥ ରେଞ୍ଜ ମ୍ୟାଟ୍ରେସ୍ଠୁ ଆରମ୍ଭ କରି ମେମୋରି ଫୋମ୍ ମ୍ୟାଟ୍ରେସ୍, ଆଉ କଷ୍ଟମର୍ଙ୍କ ସ୍ପେଶାଲ ଯେଉଁ ଆମର ଅଛି ସାମ୍ପଲ୍ ପିସ୍, କଷ୍ଟମର୍ ଦେଖିଲେ ଜାଣିବେ କ୍ୱାଲିଟି କମ୍ଫର୍ଟ କ'ଣ। ଆକ୍ଚୁଆଲି ମ୍ୟାଟ୍ରେସ୍ ଆମେ କ'ଣ ବି ୟୁଜ୍ କରୁ, ମ୍ୟାଟ୍ରେସ୍ ଆମେ ସକାଳେ ଆମେ ଦିନସାରା ପରିଶ୍ରମ କରୁଛେ, ଆମେ ରାତି ସାରା ଶାନ୍ତିରେ ଶୋଇବା ନାହିଁ, ପୁଣି ତା ପାଇଁ ଆମେ ଭଲ ମ୍ୟାଟ୍ରେସ୍ ବି ଦରକାର, ସେଥିପାଇଁ ଆମେ ସୌକିନ୍ ମ୍ୟାଟ୍ରେସ୍ ୟୁଜ୍ ନେଲେ ଆପଣ କ'ଣ ଆପଣଙ୍କର କ୍ୱାଲିଟି ମ୍ୟାଟ୍ରେସ୍ ରହିବ, ଆପଣ ସ୍ଲିପିଂ କ୍ୱାଲିଟି ଭଲ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।